शला पुलिस ऑफिसरटा मो पछरे जेमिति पड़िछि मु जीवन रो मो लक्ष्य स्थल रे पहुंची परिबिनी आ जे कोन समय मते अरेस्ट कोले मते फांसी कुंटारे चढ़ाई दबो नले आजीवन जेल पठेई दबो नहीं मते जेमिति हो एठु खसी जिबाकू चेष्टा कर न चाहे मु तो एनकाउंटर कर देबी मते छाड़ दे तू आइन को हाथ को ले ना मते छाड़ दे केते दिन हेला स्टार पिंधि चुबे हां केते दिन हेला स्टार पिंधि चुबे साला सदा बेले कोन मोरी पछरे पड़ी चुबे ए तू बंची रहिले मो जीवन रो लक्ष्य स्थल रे मु केबे पहुंची परिबिनी आजी आजी तो स्टार गिरी छोड़ेबी मौसा मौसा मनोज अरे मनोज अरे घरे कहीं नहांती ना कौन घरे कहीं नहांती आपण मु गोटे होटेल न्यूज दवाक आसती घरे तो कहीं नहांती मु एथर आसुची शुणंतु न्यूज़टा मते कहि दे जानतु कथा कौन कि गौतम ऑफिस जाउथला हठात अन्य मनस्क थिला गाड़ीटा को नहीं गछरे पिटी देला कौन कहले तमे गाड़ीटा को गछरे पिटी देला घरे तो कहीं नहांती आपण मौसा को न्यूज़टा दे देबे मु आसुची तमे गाड़ी आनिछो से बे सेवा नर्सिंग होम रे अछंती मते टिके तम सहित नहीं चलो मु ताको टिके देखा करिबी प्लीज मते टिके तम सहित नहीं चलो जदि तुमको मु हेल्प करी ब्लेम हेली किछि हमने मु तुमको हाथ जोड़ुची मते टिके ताको बाको नहीं चलो हौ चलो तम देह पर भलो नाही तुम काहे की बजार जाउथिला कहिलो कौन करिबा तमे तो घरटा को ओळाळी करी भलो की लिपा पोछा करी देछो सेही पाई गोरटा टिके खसी गला ए बता ए जीवन न जाई रहिछि काहे छी एमिति अशुभ कथा कोन तुंडरे बंची रही लाभ को नहीं बरो बढी जीवा भलो तबे सेमिति कोनी देखिबो सब ठीक हे जीवो नहीं बबलता
जो मानक पाई आमे बचिछे से माने ताबको पचारू बचिबारे लाभ कोन अछि ସେଇଆ ନୁହେଁ ତ ଆଉ କ'ଣ? ସାନ ପୁଅ ଭୁଲ କରିଥିଲେ ବଡ଼ ପୁଅକୁ କହିଥାନ୍ତେ। ମୁଁ ତ ତାକୁ କୋଉଠି ହଜେଇ ଦେଲି। ଏ ବୋହୂଟିଏ ଘରକୁ ଆଣିଲି ଯେ ମନ ଇଚ୍ଛା ସେ ରାତି ଅଧରେ ଘରକୁ ଫେରୁଛି। ମାଉସୀ মতে টিকে সাহায্য করিব মতে বিশ্বাস করন্তু মাউসী মু আপনার কিছু অসুবিধা করিবিনি এটি কিছু দিন রহিবে আর চালি যাবে ଏ ପୁଅ କ'ଣ କହିଲୁ? କିଛି ଦିନ ରହିବୁ ଚାଲି ଯିବୁ? ଆରେ ଏଇ ତୋର କ'ଣ ଘର ସଂସାର କିଛି ନାହିଁ? ସବୁ ଥିଲା ମାଉସୀ ମୋର ବି ଗୋଟେ ସୁନ୍ଦର ଘର ଥିଲା ହେଲେ ଆଜି ଏ ଦୁନିଆରେ ମୋର କେହି ନାହାନ୍ତି ମାଉସୀ এইটা এইটা ମୋ ଘର ଆଉ ଆପଣ ଦି ଜଣ ହଉଛନ୍ତି ମୋ ବାପା ମା ଏ ମାଉସୀ ମଉସାଙ୍କ ଦେହ କ'ଣ ଭଲ ନାହିଁ? ନାଇଁ ପୁଅ, କେବଳ କର୍ତ୍ତବ୍ୟର ପ୍ରତିଫଳକୁ ଆମେ ଅପେକ୍ଷା କରିଛୁ। ପୁଅକୁ ପାଠ ସାଠ ପଢ଼େଇ ମଣିଷ କଲୁ, ହାତକୁ ଦି ହାତ କଲୁ, ହେଲେ ଆମକୁ ଆହା କହିବାକୁ କେହି ନାହାନ୍ତି ପୁଅ, କେହି ନାହାନ୍ତି। ମାଉସୀ ଆପଣ ଯଦି କିଛି ନ ଭାବିବେ ଏ ଏ 1000 ଟଙ୍କା ଆପଣ ରଖନ୍ତୁ ମଉସାଙ୍କ ପାଇଁ ଔଷଧ କିଣିଦେବେ। ନାଇଁ ପୁଅ, ନାଇରେ ପୁଅ କାହିଁକି ଋଣୀ କରିବାକୁ ଚାହୁଁ ମଉସା କାହିଁକି ଏ ଟଙ୍କାଟାକୁ ଆପଣ ଋଣ ବୋଲି ଭାବୁଛନ୍ତି? ଆପଣଙ୍କର ଯେବେ ସୁବିଧା ହବ ମତେ ଫେରେଇ ଦେବେ। ମାଉସୀ ଆପଣ ଟଙ୍କା ରଖନ୍ତୁ ମାଉସୀ ପୋଲିସ ଯେକୌଣସି ମୁଦ୍ଦା ନେଇଯିବ ମାଉସୀ ମାଉସୀ ମତେ ଟିକେ ଲୁଚେଇ ଦିଅନ୍ତୁ ମାଉସୀ। ଏ ପୁଅ, ତୁ କ'ଣ ଚୋରି କରିଛୁ? ନାଇଁ ମାଉସୀ ମୁଁ ସେ କଥା ପରେ କହିବି ଆପଣ ମତେ ଟିକେ ଲୁଚେଇ ଦିଅନ୍ତୁ ମାଉସୀ ଲୁଚେଇ ଦିଅନ୍ତୁ ମାଉସୀ। ତୁ ଗୋଟେ କାମ କର, ତୁ ଯା ଆମ ବାଡ଼ି ପଟେ ଲୁଚି ଯା, ପୋଲିସ ଯାଇ ସାରିବା ପରେ ତୁ ଚାଲିଯିବୁ। ଯା ବାବା, ଆରେ ଯା। ମମତା ଆମ ବଡ଼ ପୁଅଟା ଯଦି ବଞ୍ଚିଛି ତାହେଲେ ଠିକ୍ ଏଇ ପୁଅ ପରି ହେଇଥିବ। କାହିଁକି କାହିଁକି ଆଉ ସେ କଥା ତମେ ମନେ ପକାଉଛ? ଭାରି ତ ତମ ଦି ଜଣଙ୍କର ଗପସପଟା, ତମ ଦି ଜଣଙ୍କର ଗପସପଟା ଭାରି ତ ଆରମ୍ଭ ହେଇଗଲାଣି। କାଇଁ ତମକୁ କଣ ମୁଁ ସେଇ କହିପାର ଦେବି? 2 ଟଙ୍କା ରୋଜଗାର କରିବାର ଶକ୍ତି ଯାହାର ନାହିଁ ତାର ପୁଣି କଥା ଏତେ ବଡ଼ ବଡ଼। ବୋହୂ, ଆମର ରୋଜଗାର ନାହିଁ ବୋଲି ସକାଳୁ ଯାଇ ରାତି ଅଧକୁ ଆସିବ, ଆମେ ପିଛେ ପଚାରି ବୁଝିବୁନି। କିଛି ବୁଝିବା ଆବଶ୍ୟକ ନାହିଁ। ଯଦି 2 ଗୁଣ୍ଡା ଖାଇ ଏ ଘରେ ପଡ଼ି ରହିବାର ଇଚ୍ଛା ଅଛି ତାହେଲେ 2 ଜଣ ପାଟିଟାକୁ ବନ୍ଦ କରିକି ରଖ। ହଉ ବୋହୂ, ତୋର ଯାହା ଇଚ୍ଛା ତୁ ସେଇଆ କର। ହଁ ଶୁଣ, ମୁଁ ବାହାରକୁ ଯାଉଛି, ମୋ ଡିନରଟା ଯେମିତି ଡାଇନିଂ ଉପରେ ଥିବ। ବୋହୂ ରୋଷେଇ କରିବ କିଏ? କାଇଁ ସେ କଥା କଣ ମୁଁ କହିବି? ବୋହୂ, ତୁ ତ ଦେଖୁଛୁ ତୋ ଶ୍ୱଶୁରଙ୍କୁ 2 ଦିନ ହେଲା ଜ୍ୱର। ମୁଁ ଏବେ 4 ଟଙ୍କା ଧରିଥିଲି ମେଡିସିନ ଆଣିବାକୁ ଯାଇଥାନ୍ତି, ହେଲେ ତାକୁ ଏଇ ଅବସ୍ଥାରେ ଛାଡ଼ି ମୁଁ ରୋଷେଇ କରିବି କେମିତି? କଣ ହେଲା? ଟିକିଏ ଥଣ୍ଡା ଜ୍ୱର ହେଇଛି ନା ନାଇଁ? ତମ ପୁଅ ତମକୁ 1000 ଟଙ୍କା ଦେଇ ଯାଇଛନ୍ତି? ଦିଅ ସେ 1000 ଟଙ୍କା ମତେ ଦିଅ। ଧର ଏ ପଇସା। ଏଇ ପଇସାରେ 50 ଟଙ୍କାରେ ମୋ ଶ୍ୱଶୁରଙ୍କୁ ତମେ ଥଣ୍ଡା ମେଡିସିନ କିଣି ଖାଇବାକୁ ଦେଇଛ।
ଟଙ୍କା ନେବାକୁ ତମେ କିଏ? କଣ ହେଇଛି? ଟିକେ ଥଣ୍ଡା ଜ୍ୱର ହେଇଛି ନା ନାହିଁ? ତମେ 1000 ଟଙ୍କା ଦେଇ ଦେଇଛ? 1000 ଟଙ୍କା ଦେଲି କି 10,000 ଦେଲି? ସେ କୈଫତ ମାଗିବାକୁ ତମେ କିଏ? ଖାଉରେ ପୁଅ କଥାକୁ ବାଜିଲେ ବୋଟ। ତମେ ବାପା ପୁଅ ମା ମିଶି ଭାବିଛ ମତେ ଏ ଘରୁ ଆଉଟ୍ କରିଦେବ। ତମେ ଜାଣିନ ମୁଁ ହଉଛି ଏ ଘରର ବୋହୂ। ତମେ ମୋ ଅସଲ ରୂପଟା ଦେଖିନ। ବୋହୂ ବୋହୂ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏ ବୟସରେ ରୋଗିଣା ବାପା ମା ତମକୁ ରୋଷେଇ କରି ଖାଇବାକୁ ଦେବେ, ଆଉ ତମେ ହବ ଏ ବଂଶର ବୋହୂ। ବାର ଆଟେଣ୍ଡ କରି ବୟଫ୍ରେଣ୍ଡ ମାନଙ୍କ ସହିତ ମସ୍ତି କରି ଯେ ଲେଟ୍ ନାଇଟ୍ରେ ଘରକୁ ଫେରୁଛି, ସେ ପୁଣି ହବ ଏ ବଂଶର ବୋହୂ। ଡୋଣ୍ଟ ଟେଲ୍ ମୋର୍। ଫେରା ଫେରା ସେ ଟଙ୍କା। ଯୋଉ ହାତରେ ସେ ଟଙ୍କା ନେଇଛ ଥାଉ ସମର, ଥାଉ ହାତଟାକୁ ମୋଡ଼ିକି ଭାଙ୍ଗି ଦେବେ। ସମର, ସେଟାକୁ ଛାଡ଼ିଦେ ବାବା, ତାକୁ ଛାଡ଼ିଦେ। ଏଇ ଟଙ୍କା ପାଇଁ ତାହେଲେ ଏତେ କଥା। ଠିକ ଅଛି, এই নিয়া এ 1000 টଙ୍କା ରଖ। ଆଉ ମୁଁ ବି ଦେଖିବି କୋଉ ପାଣି କୁଆଡେ ଯାଉଛି। ଆରେ ସବୁ କିଛି ଭଲ ହେଲାନି ରେ। ନ ହେଉ ତା ବୋଲି ସେ ତା ମନ ଇଚ୍ଛା ବ୍ୟବହାର କରିବ, ଆଉ ଏସବୁ ଦେଖି ମୁଁ ଚୁପ୍ ରହିବି କେମିତି? ଦରକାର ପଡ଼ିଲେ ମୁଁ ସେଇଟାକୁ ଡିଭୋର୍ସ କରିବି। ବାପା ମୁଁ ଏଥର ଆସୁଛି। ଏ ସମର, ବାବା ତୁ ଏ ସାଙ୍ଗେ ସାଙ୍ଗେ ଆସିଲୁ, ପୁଣି ଏବେ ଚାଲିଯିବୁ? ନାଇଁ କଥା କ'ଣ କି ବୋଉ, ପୋଲିସ ଷ୍ଟେସନ ଟିକେ ଅର୍ଜେଣ୍ଟ କାମ ଅଛି, ତେଣୁ ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। ହଉ ମୁଁ ଏଥର ଆସୁଛି। ମମତା ସମରର ଅନିଚ୍ଛା ସତ୍ତ୍ୱେ ଆମେ ତାକୁ ବିବାହ ଦେଇ ବଡ଼ ଭୁଲ କରିଛେ। କାହିଁକି ଆଉ ସେ କଥା ତମେ ମନେ ପକାଉଛ? ଆମେ ଏଠି କହିବା କାହାକୁ, ଶୁଣିବ କିଏ? ମୋ ଭଲ କହୁଛି, ମୋ ବଡ଼ ପୁଅ ନିଶ୍ଚୟ ବଞ୍ଚିଛି, ନିଶ୍ଚୟ ବଞ୍ଚିଛି। ବଡ଼ ଠାକୁର ନିଶ୍ଚୟ ମୋ ପୁଅକୁ ବଞ୍ଚେଇ ରଖିଛି। ଭୁଲ, ସେ ବଡ଼ ଠାକୁରଟା ଭୁଲ। ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ସେ ବଡ଼ ଦେଉଳରେ 60 ପଉଟି ଖାଏ ମହାଡମ୍ବରରେ ବଇଛି, କାହାରି ଦୁଃଖ ଶୁଣୁନି। ମଉସା ବିଶ୍ୱାସ କର, କେତେ ନେହୁରାଇ ତାକୁ ମୁଁ ଡାକିଛି, ହେଲେ ମୋ ଜୀବନରେ ମୋ ଦୁଃଖ କେବେ ସେ ଶୁଣିନି, କେବେ ଶୁଣିନି। ନାଇଁ, ତୁ ସେମିତି କହ ନା, ସେ ତୋ ଡାକ ନିଶ୍ଚୟ ଶୁଣିବେ। ମଉସା ଆପଣ ଆପଣ ଏମିତି କାନ୍ଦନ୍ତୁନି ମଉସା। କାହିଁକି ଏମିତି କାନ୍ଦୁଛନ୍ତି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏଣିକି ପ୍ରତିଦିନ ଏ ଘରକୁ ଆସିବି, ଆଉ ଯେତେ ଟଙ୍କା ଦରକାର ହବ ମୁଁ ତମକୁ ଦେବି। ତୁ ଦେବୁ? କାହିଁକି ନ ଦେବି? ଆରେ ବାପା ମାଆକୁ ପୋଷିବା କ'ଣ ଏଇ ପୁଅର କର୍ତ୍ତବ୍ୟ ନୁହଁ? ଆସୁଛି ମଉସା, ଆସୁଛି ମାଉସୀ, ଆସୁଛି। ଏ ପୁଅ!
ଝୁମ୍ କଥା କହିକି କୋଉଠିକି ନେଇ ଆସିଛ? ସେବା କରିବା ରୁଦ୍ରମାଧବର ଧର୍ମ। ରୁଦ୍ର! ଏତେ ବିଶ୍ୱାସଘାତକ ତମେ? ବ୍ରହ୍ମା ନୁହଁ କି ବିଷ୍ଣୁ ନୁହଁ, ମୁଁ ରୁଦ୍ର ରୁଦ୍ର ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ। ରୁଦ୍ର! ୟୁ ଆର୍ 100% ଟ୍ରୁଥ୍। ମୁଁ ହଉଛି ଗୋଟାଏ ବିଶ୍ୱାସଘାତକ। ଦେଖ, ଦୟାକରି ମତେ ଛାଡ଼ି ଦିଅ। ସେବା ନର୍ସିଂ ହୋମ୍ କହିଲେ ଏ ରୁଦ୍ର ମାଧବର ସିକ୍ରେଟ୍ ଚାମ୍ବରକୁ ବୁଝାଏ, ଯେଉଁଠି ତୋ ଭଳି ପ୍ରସ୍ଫୁଟିତ ଗୋଲାପୀ ମାନଙ୍କୁ ଆଣି ମୁଁ ତମ ସୌନ୍ଦର୍ଯ୍ୟକୁ ଉପଭୋଗ। ନାଇଁ ରୁଦ୍ର! ତମେ ସେ ଭୁଲ କରନି। ମୁଁ ହଉଛି କୁଳର ବୋହୂ। ତମେ ଏତିକି ବୁଝିପାରୁନା? ଆଲୋ, ବିବାହିତ ନାରୀମାନଙ୍କୁ ଅପରେସନ୍ କଲେ କିଛି ଅସୁବିଧା ନଥାଏ, ରୁଦ୍ର! କାହିଁକି ନା ତାର ଅସୁବିଧାଟା ବୁଝିବାକୁ ତା ସ୍ୱାମୀ ଅଛି। ମୁଁ ତମର କି ଭୁଲ କରିଛି? କାହିଁକି ମୋ ପଛରେ ଛାଇ ଭଳି ଲାଗି ରହିଛ? ମନେ ନାହିଁ ତୋର? ସେଦିନ କଲେଜରେ ତୁ ମତେ ଖୁମ୍ପିଥିଲୁ, ଆଜି ମୁଁ ତତେ ଖୁମ୍ପିବି। ନାଇଁ ରୁଦ୍ର, ଦେଖ, ସେଦିନ ଭୁଲ ପାଇଁ ମୁଁ କାନ ଧରୁଛି। ମୋର ଭୁଲ ହେଇଯାଇଛି। ଅପରେସନ ଥିଏଟରରେ ଡକ୍ଟରକୁ ଯେତେ ଅଭିଯୋଗ କଲେ ଡକ୍ଟର କ'ଣ ଶୁଣେ? ସ୍ୱାତି ମ୍ୟାଡାମ, ଶାଢ଼ୀଟା ଟିକେ ଖୋଲି ଦିଅ, ନାଇଁ ରୁଦ୍ର। ମୁଁ ତମ ବଡିର ଟେମ୍ପରେଚରଟା ମାପି। ନାଇଁ ରୁଦ୍ର, ମତେ ତମେ ଛାଡ଼ି ଦିଅ। ଆରେ ଆସ, ଖୋଲି ଦିଅ ନା, ଆସ। ମନୋଜ, ମତେ ବଞ୍ଚାଅ ମନୋଜ। ରୁଦ୍ର ମତେ ଡକ୍ଟରଙ୍କ କଥା କହିକି ଏଠିକି ନେଇ ଆସିଛି। ମତେ ବଞ୍ଚାଅ ମନୋଜ। ऑपरेशन पार्टनर ମନୋଜ, ଏ ମନୋଜ, ଆଲୋ ପେସେଣ୍ଟର ଶାଢ଼ୀଟା ଟିକେ ଖୋଲି ତା ବଡିର ଟେମ୍ପରେଚରଟା କେତେ ମାପ। ମନୋଜ, ମୁଁ ତମ ଭାଉଜ। गौतम चौधरी स्त्री मो भाउज नुह आज राति तमे हौज मो बेड पार्टनर মনোজ, दुष्कर्म মতে তুমি ছাড়ি দিও। ମୁଁ ହାତ ଯୋଡୁଛି। ଛାଡି ଦିଅ ମତେ। ତମର ଏତେ ସାହସ, ଗୋଟାଏ ନିରୀହ ଝିଅକୁ ହୋଟେଲକୁ ଆଣି ତମେ ତାକୁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଛ। ବ୍ରହ୍ମା ନୁହଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମ୍ବରୁ ବାଜିବ ମାନେ ତାଣ୍ଡବ ହବ, ପ୍ରଳୟ ଆସିବ, ଖାଇଲା ବାଘ ମୁହଁରେ ରକ୍ତ ଛିଟା ଲାଗିଛି ମାନେ ସେ ଆଜି ଶିକାର କରିବ। छाड़ी दे मते ना मते गोली मारे मनु ना ଭଲରେ କହୁଛି ସେ ବନ୍ଧୁକଟା ମତେ ଦେଇଦେ, ନହେଲେ ଏଇ ଯୋଉ ଖରିଆଟାକୁ ଉଡେଇ ଦେ। You are under arrest. ନାଇଁ ଭାଇ, ତାଙ୍କର କିଛି ବି ଦୋଷ ନାହିଁ। ହଁ ଭାଇ, ମନୋଜ ଆଉ ରୁଦ୍ର ମତେ ଏଠିକି ଉଠେଇ ଆଣିଛନ୍ତି। ଆଉ ଗୌତମଙ୍କ ଆକ୍ସିଡେଣ୍ଟ କଥା କହିକି ଏଠିକି ନେଇ ଆସିଛନ୍ତି ଭାଇ। ଏ ଭାଇ ଯଦି ନଥାନ୍ତେ ତ ଭଉଣୀକୁ ଆଜି ଦେଖିବାକୁ ପାଇନଥାନ୍ତେ। ହାଜତକୁ ଯିବ ନିଶ୍ଚୟ, ଭାଇ, କିନ୍ତୁ ସମସ୍ତ ଇନକ୍ୱାରି ପରେ ମୁଁ ପୁଣି ଆସିବି। ସେଦିନ ସେ ଦିଟାକୁ କେହି ବଞ୍ଚେଇ ପାରିବେ। କନେଷ୍ଟବଳ, यस सर ଆରେଷ୍ଟ ହିମ୍। यस सर କନେଷ୍ଟବଳ, ତମେ ତାକୁ ଥାନାକୁ ନେଇ ଯାଅ, ମୁଁ ସାତିକି ତା ଶାଶୁଘର ଛାଡ଼ି ଦେଇ ଆସିବି। ଆରେ ଶଳା ଥାନାକୁ ଯିବା।
କିନା ଘର ଛାଡ଼ି କା ସାଙ୍ଗରେ ପଳେଇଲା ନା କଣ ବେ ବେଲୁନ ନା ସେ ଭୁଲ ସେ ଜମା କରିବନି ହେଇ ଚତୁରୀଟା ୟା ତା ବାଡ଼ିରେ ପଶିଯିବ କଣ ଦିଟା ହାତ ବୁଲେଇ ଚାଲି ଆସ ଭାରି ଚତୁରୀ କଲା କାହିଁକି ଏତେ ବଡ଼ ପାଣିଟା କରୁଛ ବା ମୁଁ ପରା ଖାଇ ବସିଥିଲି ଇଲୋ ତୋର କଣ ହେଇଛି କିଲୋ ମୋର ପରା ଗ୍ୟାସ୍ ହେଇଛି ହଁ ତମକୁ 100 ଥର କହିଲେଣି ହଁ। ମୋ ପାଇଁ ଗ୍ୟାସ୍ ପେଟି ଆଣିବ ହଁ। ତମେ କଣ ମୋ କଥା ଶୁଣୁଛ ଇଲୋ 15 ଦିନ ହେଲାଣି ତ ଗ୍ୟାସ ଛାଡୁନି ଖାଲି ଖାଇ ସାରିଲେ ଗ୍ୟାସ ହେଇ ବାନ୍ତି ହଉଛି ଇଲୋ ଇଏ କୋଉ ବାନ୍ତି ମଲା ମୁଁ କେମିତି ଜାଣିବା ଆଉ ମୋର ତ ଏମିତିଆ ବାନ୍ତି କେବେ ହେଇନଥିଲା ଆଉ କୌଶଳ ହେଇଥିଲେ ମୁଁ ଜାଣିଥାନ୍ତି ତୁ ତ ଅଜଣା ଚାଉଳରେ ଭାତ ଖାଉଚିଲୋ କିଛି ଜାଣିପାରୁନୁ ବେ ବେଲୁନୁ ଏଇଠିକି ଆ ଖାଲି ହାତ ବୁଲେଇବାଟି ଜାଣିଛୁ ଗୋଟେ କଥା ପଚାରି ଯଦି ଭିତରକୁ ନାନକୁ ପଚାରିବୁ କଣ ଇଲୋ ଏ ବାନ୍ତିର କାରଣଟା ସେ ଶଳା ପବନା କନେଷ୍ଟବଳ ନୁହଁ ତ ହେଇଟି ମୋ ଆଗରେ ଜମା ତାଙ୍କ ନାଁ ଧରିବନି କହୁଛି। କିଛି ଭଲ ହବନି ନାଇଁ ଆଲୋ ଏଇଟା କଣ ବା এইটা পরা গ্যাস মেডিসিন ইলো শালি তু কোন ডাক্তার বুলি বুলি কা বান্টুছু হ্যাঁ মু বলি বলি কা বাটুছি এ শালিটি ডাক্তার হলে বুলি বুলি কা বান্টিবু কোন ইলো ততে তো পাইবনি তু বান্টিবু কোন ও চালে কুয়াড়ে বা মেডিকাল কু ଯିବା ଡାକ୍ତରଖାନାରେ ବାନ୍ତିଟା ପରୀକ୍ଷା କରିବା ଯଦି ଏ ବାନ୍ତି ସେ ବାନ୍ତି ହୋଇଥିବ ତାହେଲେ ମୁଁ ତ ଜାଣିଛି ଏ ବାନ୍ତିଟା କୋଉଠୁ ଉତ୍ପନ୍ନ ତା ଡାକ୍ତରଙ୍କୁ କହି ଖଲାସ କରିବା ମତେ ମହାପାପ ଥାନାକୁ ନେଇ ଠୁକି ଦେବି ତୁ ଶଳାଟି କିଏ ବେ ଶଳାଟି ପବନା ବେ ଆମର ଆଗରୁ ଦେଖା ହେଇଛି ବେ ତୁ ମତେ ଜାଣିଛୁ ବେ ଏଇଟା ହାଁଟା କରି କଣ ଅନେଇଛୁ ବେ ପବନା ଶଳା କହିଲା କଣ ପବନା ଇବେ ପବନା କଣ ବେ ଡାକେ ପବନା ବାବୁ ଶଳା ଏ ବରମ୍ବା ଅଞ୍ଚଳର ମୁଁ ଜଣେ ଖ୍ୟାତନାମା କନେଷ୍ଟବଳ ଶଳା ମତେ ଡାକୁଛି ପବନା ଏ ବାପା ପବନା ଉଡେଇ ଦବ ତ ବାନା ଏବେ ପବନା ଭାଇ କଣ ପବନା ବାବୁ ଡାକ ଭାଇ ଡାକିଲି ହଁ ହେଇଟି ତମେ ନଥିଲେ ନା ଏ ବୁଢା ମତେ ଡାକ୍ତର ପାଖକୁ ନେଇକି ଇଞ୍ଜେକ୍ସନ ଦେଇ ଦେଇଥାନ୍ତା ଇଲୋ ବେଲୁନୁ ମୁଁ ତତେ କହିଲି ଯଦି ବାନ୍ତି ହଉଛି ଡାକ୍ତରଖାନାକୁ ଯିବା ଦେଖା କରିବା ଯଦି ବାନ୍ତି ଖାଲି ବାନ୍ତି ହେଇଥିବ ତାହେଲେ ଖଲାସ କରିବା କିଲୋ ତୁ ଇଞ୍ଜେକ୍ସନ ପର୍ଯ୍ୟନ୍ତ ଗଲୁଣୁ କିଲୋ ଆଗରୁ କେତେ ଥର ଭିତରକୁ ନେଲୁଣୁ ବୋଧେ ଓ ବାବୁ ଓ ବାବୁ ତମର ବେଲୁନ ଉପରେ ବିଶ୍ୱାସ ଅଛି କି ନାହିଁ ଅଛି କେତେ କେତେ ଏତେ ଏତେ ହଁ ଓ କମ୍ବୁ ବାବୁ ତମର କଥାବାର୍ତ୍ତା ଠିକ ନାହିଁ ଓ ନାଇଁ ଶଳା ମୋ ବେଲୁନ ପେଟ ଫୁଲେଇ ହପ ତିଆରି କଲାଣି ଏ ଶଳାଟି ମତେ ବିଶ୍ୱାସ କଥା ପଚାରୁଛି ହେଇଟି ତମର ଯଦି ମୋ ପ୍ରତି ବିଶ୍ୱାସ ନ ହଉଛି ତାହେଲେ ମତେ ଘରୁ କାଢି ଦଉନ ଚାଲି ଯାଉ ବଜାତେ ମାଇକିନା ତୁ ତ ଉଣ୍ଡିକି ବଇଛି ସୁଯୋଗ କଥାରେ ନାଇଁ ମଳୁ ଖୋଜୁଥିଲା କାକର ପାଣି ବୈଦ ବତେଇଲା ପିତୁରାଣି ତତେ କହିଲା ମାତ୍ରେ ଏଇନୁ ଛୁ ମାରିବୁ ଆଉ ଏଇ ଶଳାଟି ଡାମରା କାଉ ଉଣ୍ଡିକି ବଇଛି ଝାମ୍ପିବା ପାଇଁ ଏଇଠି ମୁଁ ତତେ ମେଡିକାଲକୁ ନେବି ଖଲାସ କରି ଏବେ ଶଳା ମୁଁ ତତେ ତୋ ହାତରେ ହାତ କରି ପକେଇବି ଥାନାକୁ ନେବି ଏବେ କଣ କରିବ କୁହ ଥାନାକୁ ଯିବ ନା ମୋ ଦି ଜଣକୁ ଛାଡିବ ଏବେ ଦିଟା କଥା ଇଲୋ ବେଲୁନୁ ବଜାତେ ମାଇକିନା ତ ସବୁ ଦିଟା
ଦିଟା ଭିତରକୁ ନେ ନା। ଗୋଟେ ହବ କେମିତି? ଆଚ୍ଛା ପବନ ବାବୁ ହଁ ମୋ ବେଲୁନର ତ ସବୁ ହାତ ବୁଲେଇବାକୁ ଦିଟା, ତମର କେତେଟା? ମୋର ଗୋଟେ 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 କଣ କହିଲ? ମୋର କଥା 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 ମୋର ଗୋଟେ, ମୋର ସିଧା ସିଧା ଗୋଟେ କଥା, ଏ ଭ୍ରୂଣ ହତ୍ୟା ମୁଁ କେବେ ହବାକୁ ଦେବି ନାହିଁ। ଏଇଠି ତୁ ଶାଳିଟି ଘରକୁ ଯା, ଏଇଠି ପବନ ବାବୁ ତମେ ବି ଥାନାକୁ ଯାଅ। ଏ ସମସ୍ୟାର ପ୍ରତିଶୋଧ ମୁଁ ଅତି ଶୀଘ୍ର କରିବି। ଠିକ ଅଛି ତମେ ଯାଅ। ହଉ କହିଲି ପରା ଯା ହାଣ୍ଟା କରି କଣ ଚାହିଁଛ? इबे नुचाई को हो जावे, इबे लाइसेंस पाइला तो देखे की हुआ, देखे क्यों चला पवना ए शाळीटी कहूची तार दीटा, ए शळाटी कहूची तार गोटे, मु ता शळाटी नाकेरा। ब्रह्मा नुहे कि विष्णु नुहे, मो रुद्र रुद्र थरे मो डम्बरु बाजिब माने तांडव हब हब प्रलय आसिब आसिब प्रलय। आज्ञा देखो मनीष से जीवन जंत्रणा केमती छटपट होची। आज्ञा हेटी आज्ञा जदि से बंची जीवा हमको जमा छाड़ीबनी। तम धारणा संपूर्ण भूल कमुबाणी, रुद्र माधवर जालरू बंचिबा माने पुनर्जन्म पाइबा संगे समान, तार ज्वलंत उदाहरण होची से सत्य। स्वातिटा चालीगला हमको एक्सपोज कर देगला। मनोज धीर पानी पत्थर काटे, तमे अपेक्षा कर कौ पानी कुआरे जाउछि बुझिपारिल। ए रिंग मास्टर रुद्र माधव केमिति खेलटाकू जमाउछि। ମୁଁ କିନ୍ତୁ ଗତକାଲି ଘଟଣା ପାଇଁ ଘରକୁ ଯାଇପାରୁନି। व्हाई नॉट तमे जीव आउ कहब କାହାକୁ କହିବି? तम भाई गौतम को रुद्र माधव आउ तम स्वाति भाउजर संपर्क विषय कहब। भाउजका कुसंपर्क कथा सुनी सारिबा परे भाई भाउजको पित्रालय को पठेई देबे। बुझिल मनोज, ଭାଇ କ'ଣ ସେ କଥାକୁ ମୋର ବିଶ୍ୱାସ କରିବେ? से अलबत विश्वास करिब, जदि न करे ताहले तम पाखरे थिबा मोर आ साथीर नेगेटिव फोटो को जॉइंट करी देखाई दब। भूल कले भी शळा को छाड़ीबानी। ରୁଦ୍ର ବାବୁ ତମ କଥାରେ ମୁଁ ସବୁ କରିବାକୁ ରାଜି ଅଛି, କିନ୍ତୁ ମୋର ଦରକାର ସେ ମେଡିସିନ କମ୍ପାନୀର ଓନରସିପ୍। डोंट वरी माय डियर फ्रेंड, तो साथी को गौतम डिवोर्स कला परे वो मेडिसिन कंपनी ता तम नारे कर देबो। जेल को ଯିବା ପାଇଁ ରେଡି ଯାଆନ୍ତୁ। जीव देखो जीवन जंत्रणा को चटपट करिया पई मनुष्यर भेजा थिबा दरकार। गौतम मेडिसिन कंपनी रो डुप्लिकेट मेडिसिन करी मार्केट रे एक्सपोज करो, से मेडिसिन पई लोक माने छटपट ही मरिबे, तापर से गौतम चौधरी ता अरेस्ट हबो। कथारे अछि परा बुद्धि थिले बाप घरे छुआ। आ गौतम चौधरी ता अरेस्ट होला परे तमर से ओल्ड फादर तमर आरे मेडिसिन कंपनी ता को विल कर दबो। ଭାଇ କ'ଣ ରାଜି ହେବେ ମୋ କଥାରେ? जदि से राजी न हुए तारो डेथ सर्टिफिकेट को कोर्ट रे प्रोड्यूस कर देबो। आ माता श्री जदि प्रतिवाद करिवे ଯଦି ମୋ ମାମା ରାଜି ନ ହୁଅନ୍ତି? तम मामा टाकू ऊपर को पठेई दबो, बुझिल। मो ब्रह्मा नुह कि विष्णु नुहे, मो रुद्र रुद्र थरे मो डम्बरु बाजिब माने तांडव हब हब प्रलय आसिब। down,
ରାଜୁ ମାରିଦେବି କହ ସେ ରୁଦ୍ର ସହିତ ତୋର ସମ୍ପର୍କ କଣ ଆଉ ସେ ସତ୍ୟ କାହିଁକି ଆମ ଘରକୁ ବାରମ୍ବାର ଆସୁଛି କଣ ପାଇଁ ଦେଖ ମତେ ମାରୁ ମାରୁ ମୁଁ ମାରିଦେଲେ ବି ମୁଁ କିଛି ବି କହିପାରିବିନି କିଛି କହିପାରିବିନି ମୁଁ। ତତେ ଆଜି କହିବାକୁ ପଡିବ ମୁଁ ଜାଣିନଥିଲି ଗୋଟେ ଛୋଟ ଘର ଝିଅକୁ ବିବାହ କଲେ ଏମିତି ସୋସିଆଲ ପ୍ରେଷ୍ଟିଜଟା ହରେଇବାକୁ ପଡେ ଗୌତମ ହେଇପାରେ ମୁଁ ଗରିବ ଘରର ଝିଅ ହେଲେ ମୋ ଚରିତ୍ରକୁ ଆକ୍ଷେପ କରି କହିଲେ ମୁଁ କେବେ ବି ଚୁପ୍ ରହିପାରିବିନି। ଓ ଚରିତ୍ର ଗୋଟେ ବେଶ୍ୟାର ପୁଣି ଚରିତ୍ର ଆରେ ଯୋଉ ସ୍ତ୍ରୀ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ରାତି ବିତାଏ ତାର ପୁଣି ଚରିତ୍ର କେମିତି କେମିତି ତମେ ସ୍ୱାମୀ ସ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଦେଖେଇ ପାରୁଛ ତମେ ଯଦି ସ୍ତ୍ରୀ ଉପରକୁ ଆଙ୍ଗୁଠି ଦେଖେଇ ପାରୁଛ ତାହେଲେ ମୁଁ କହିପାରିବିନି କାହିଁକି। Oh, stop it! Otherwise, I will kill you! ମାରିଦିଅ ମତେ ହେଲେ ମାରିଦେଲେ ମୋର କେହି ବି ନାହାନ୍ତି କେହି ବି ତମକୁ କହିବେନି। ହେଲେ ଗୌତମ ତମେ ମତେ ବିଶ୍ୱାସ କର ଏ ମିଛ ଗୁଜବ କିଏ ଜାଣି ଶୁଣି ଉଠେଇଛି ତମ ଆଗରେ ଛୋଟ କରିଦେବା ପାଇଁ କି ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ନୁହେଁ ସତ আর মো নিজ আখিকু কেবে অবিশ্বাস করিপারিবিনি তোরি পাই আজ মো ফ্যামিলিটা স্পয়েল হয়ে যাইছে মো লাইফটা বরবাদ হয়ে যাইছে মোর লক্ষ্মণ বলি ভাইটা আজ ঘর ছাড়ি চালি যাইছে আর তু কোন ভাবিছু এমিতি কই মো মাইন্ডটাকু চেঞ্জ করে দেবু গৌতম তুমি কোন কହୁଛ তম ভଳି পেশাকু মু যেবেঠু ম্যারেজ করিছি সেবেঠু মো ভিতরে ভিতরে নিয়া চলুছি গৌতম দেখ বেশ্যা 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 বলি বারম্বার মতে সম্বোধন কলে ମୋ ଭିତରେ ଥିବା ମଣିଷ ପୁଣାଟା ଜାଗି ଉଠିବ ସିଏ ବି ତମେ ଆଙ୍ଗୁଠି ଦେଖେଇ କହିବ ନାରୀର ଶେଷ ଅସ୍ତ୍ର ହଉଛି ଆଖିର ଦିଟୋପା ଲୁହ ଆଉ ତାର ଟିକିଏ ସ୍ୱାଭିମାନ ସେତେକ ଯେତେବେଳେ ହାର ମାନିଯାଏ ସେଇ ନାରୀଟା ବାଧ୍ୟ ହୋଇ ଆତ୍ମହତ୍ୟା କରିଦିଏ। আত্মহত্যার ধমক দেই তুমি মো মাইন্ডটা চেঞ্জ করিপারিবনি পরপুরুষ সহিত রাত্রি যাপন করে সারিবা যার গোটে ইচ্ছা মশাণী জুইরে জলি পড়ি পাউস হয়ে গলে বি সে কেবে পবিত্র হয়ে পারিবনি কারণ গোটে বেশ্যা গোটে কুল বধুর সমস্ত গুণ হরেই থাকে কাହିଁକି ମତେ ବେଶ୍ୟା କହୁଛ ମତେ ବେଶ୍ୟା ବେଶ୍ୟା କହି କୁଳଟା ସଜେଇ ଦିଅନି ଗୌତମ ଏଇ ବେଶ୍ୟା କହିକି ଗୋଟେ କୁଳ ବୋହୂକୁ ବାଧ୍ୟ କରନି ସେ ଖରାପ ରାସ୍ତାକୁ ଯିବ ବୋଲି ଗୋଟେ ବେଶ୍ୟା କହିକି ଗୋଟେ ନାରୀ ଉପରକୁ ଆଙ୍ଗୁଠି ଉଠାଅନି ମିଛ ଅପବାଦ ଦେଇ ସେ ମଣିଷର ଚରିତ୍ରକୁ ନଷ୍ଟ କରିଦିଅନି। ও রখ সে নীতি আদর্শ বেশ্যাকু বেশ্যা কুয়াଯିବନି ତ ଆଉ କ'ଣ ସତୀ ସାବିତ୍ରୀ କୁହାଯିବ ଗୌତମ ଠିକ ଅଛି ମୁଁ ଯଦି ବେଶ୍ୟା ତାହେଲେ ମତେ ବେଶ୍ୟା କହିବା ପାଇଁ କିଏ ମତେ ବାଧ୍ୟ କରିଛି କୁହ ଯୋଉ ଘରେ ଗୋଟେ ଦିଅର ମାଆକୁ ବେଶ୍ୟା ଭଳିଆ ଦେଖାଯାଏ ତା ଚରିତ୍ର ଉପରେ ଆଙ୍ଗୁଠି ଉଠାଯାଏ ସେଠି କାହିଁକି ଗୋଟେ ବୋହୂ ବେଶ୍ୟା ହେଇପାରିବନି ତମେ ଏଇଥିରୁ ନିଶ୍ଚୟ ଜାଣିପାରୁଥିବ ମୁଁ କ'ଣ କହିବା ପାଇଁ ଚାହୁଁଛି। এই ଆଉ ଥରେ ଯଦି ମୋ ପରିବାର ବିଷୟରେ କହିଛୁ ତତେ ମାରୁ ମାରୁ ମାରିଦେବି ମାରିଦିଅ ମତେ ମାରିଦିଅ ମୁଁ ହଜାର ଥର କହିବି ଯୋଉ ପରିବାରରେ ସ୍ତ୍ରୀକୁ ବେଶ୍ୟାବୃତ୍ତି କରିବା ପାଇଁ ଛାଡ଼ି ଦିଆଯାଏ ଯୋଉ ପରିବାରରେ ଶାଶୁ ବୋହୂକୁ ବେଶ୍ୟା ବୋଲି କୁହେ ସେଇଟା ଗୋଟେ ପରିବାର ନୁହେଁ। ସତୀ আরে তোর এত বড় সাহস আরে চৌধুরী বংশর কুল বহু উপরকু তো হাত উঠাই পারিল আরে তোতে অধিকার দেলা কিয়ে আরে কাহা অধিকার রে তুম বহু উপরকু হাত উঠাইছো টাঠি ওটা বেশ্যার এ ঘরে কেবে বিস্তার নাই
No, never! ଗୌତମ! ଆଉ ଥରେ ଯଦି ମୋ ବୋହୂକୁ ତୁ ବେଶ୍ୟା ବୋଲି କହୁ, ଆରେ ମୁଁ ଭୁଲି ଯିବି ତୁ ମୋ ବଡ଼ ପୁଅ ବୋଲି। ଆରେ ଏ ଘରର ମାଲିକ ମୁଁ। ଆରେ ପରିବାରର ପ୍ରତ୍ୟେକ ସଦସ୍ୟ ମୋ ଆଦେଶ ମାନି ଚଳିବାକୁ ବାଧ୍ୟ। ଆଉ ଯିଏ ମୋ ଆଦେଶ ନ ମାନିବ, ମୁଁ ତାକୁ ମୋ ସମ୍ପତ୍ତିରୁ ବଞ୍ଚିତ କରିବି। It is my final decision. ତମକୁ ଟିକେ ଲାଜ ଲାଗୁନି? ଆରେ ସ୍ୱାମୀ ତା ସ୍ତ୍ରୀକୁ ଶାସନ କଲା, ଏଥିରେ ଘରର ମୁରବୀର ଇଜ୍ଜତ କାହିଁ ତଳେ ପଡ଼ି ଯାଉଛି? ହଁ ମୁଁ ସୁନନ୍ଦା। ଆରେ ତମେ ସିନା ଉଚ୍ଚ ବଂଶରେ ଜନ୍ମ ନେଇଛ, ହେଲେ ତମ ପ୍ରକୃତିଟା ନିଚ ମନା। ଆରେ ଗୋଟେ କୁଳ ବୋହୂକୁ ବେଶ୍ୟା ବୋଲି କହି ଆରେ ଘରୁ ତଡ଼ିଦେବା ଅର୍ଥ ତାକୁ ମର୍ଡର କରିବା ସହିତ ସମାନ। ଦାଦି ଆପଣ କାହିଁକି ମୋ ପର୍ସନାଲ ମ୍ୟାଟର ଇଣ୍ଟରଫିୟର କରୁଛନ୍ତି ମୁଁ କିଛି ବୁଝିପାରୁନି। ସତ୍ୟ ହେଉଛି ମୋ ସ୍ତ୍ରୀ, ମୁଁ ତାକୁ ଶାସନ କରିବି, ଆଉ ଦରକାର ପଡ଼ିଲେ ତାକୁ ମୁଁ ଡିଭୋର୍ସ କରିବି। ଡିଭୋର୍ସ କରିବୁ? ଆରେ ଏ ସ୍ୱାତି କି ତତେ ସ୍ତ୍ରୀ ହବାର ଅଧିକାର ଦେଇଥିଲା କିଏ? ଆରେ ତୋର ଏଇ ନା ତୋର ସେ ଭାଇ? ମୁଁ ଦେଇଥିଲି। ମୁଁ ଅମରନାଥ ଚୌଧୁରୀ ଦେଇଥିଲି। ହଁ ତମେ ଦେଇଥିଲ, ସେଇଥିପାଇଁ ତ ଗୋଟେ ବାର ବୋଲି ବେଶ୍ୟାକୁ ଏ ଘରକୁ ବୋହୂ କରି ନେଇ ଆସିଲ। ଶୁଣ, ମୁଁ ବି ତମକୁ ସଫା ସଫା କହିଦଉଛି, ଗୋଟେ ବାର ବୋଲି ବେଶ୍ୟାକୁ ମୁଁ ବୋହୂ ବୋଲି ମାନି ନେଇ ପାରିବିନି। ଆରେ ମୋ ବୋହୂ ଯଦି ବୋହୂ ନୁହେଁ ବେଶ୍ୟା, ଆରେ ତମେ ମାନ ହୋ ଗୋଟେ ସାବତ ମା। ଆଉ ଡାଡି କାହିଁକି ଗୋଟେ ପର ଝିଅ ପାଇଁ ଆପଣଙ୍କ ଘରେ ଏତେ ବଡ଼ ଅଶାନ୍ତି ହବ? କାହିଁକି ଡାଡି, କାହିଁକି ଆପଣ ମୋ ପାଇଁ କି ଅନ୍ୟମାନଙ୍କ ପାଖରେ ଆପଣ ଦୋଷୀ ହେଇଯିବେ? ସ୍ୱାମୀ ଯୋଉଠି ସ୍ତ୍ରୀକୁ ଚରିତ୍ରହୀନ ବୋଲି କହୁଛି, ଶାଶୁ ଯୋଉଠି ବୋହୂକୁ ବେଶ୍ୟା ବୋଲି କହୁଛି, ସେଠି ଆପଣ କାହିଁକି ପ୍ରତିବାଦ କରି ଦୋଷୀ ହଉଛନ୍ତି ଡାଡି? ତମେ ରୁହ ବୋହୂ। ଆରେ ମୁଁ ଅନ୍ୟାୟ ବିରୁଦ୍ଧରେ ସରଳ ଉତ୍ତର କରିବି। ଆରେ ମହାପ୍ରଭୁଙ୍କର ପରିକଳ୍ପିତ ଯୋଜନାକୁ ମୁଁ ଆଜି ମିଛ ବୋଲି ପ୍ରମାଣିତ କରିଦେବି। କହିଲ ମିଛ? ହଁ ବା, ଏ ଯୋଉ ସବୁ କଥା ଉଠିଛି ସମସ୍ତେ ମିଛ କହୁଛନ୍ତି, ଆଉ ତମେ ଏକା ସତ୍ୟା ପୁରୁଷ। କହ ଗୌତମ। ଆରେ ମୋ ବୋହୂର ରୁଦ୍ର ସହିତ କିଛି ସମ୍ପର୍କ ଅଛି? ତୁ ତାର କିଛି ପ୍ରମାଣ ରଖିଛୁ? ବାବା ଆରେ କହିଦେ। ଅଛି ଡାଡି, ସତ୍ୟ ଆଉ ରୁଦ୍ରର ଜଏଣ୍ଟ ଫଟୋ ଅଛି। ଜଏଣ୍ଟ ଫଟୋ ରଖିଛୁ? କାଇଁ? ଆରେ କୋଉଠି ରଖିଛୁ? ସେସବୁ ମନୋଜ ପାଖରେ ଅଛି, ତମେ ତାକୁ ପଚାର। ଆରେ ମନୋଜ ପାଖରେ ଅଛି? ବାରେ ବୁଦ୍ଧିଆ ପୁଅ। ଆରେ ମୁଁ ଯଦି କହିବି ଆରେ ତୁ ପ୍ରତିଦିନ ଫ୍ୟାକ୍ଟ୍ରି ଯିବା ନାଁରେ ବେଶ୍ୟାଳକୁ ଯାଉଥିଲୁ ବୋଲି, ଆରେ ସେ ପ୍ରମାଣ ମୋ ପାଖରେ ଅଛି। କଣ କହିଲ? ତମେ ମିଛ କହୁଛ। ମୋ ପୁଅ ଚରିତ୍ରହୀନ? ନା ମୋ ପୁଅ କେବେ ବି ଚରିତ୍ରହୀନ ହେଇନଥିବେ, ଏ କଥା ମୁଁ କେବେ ବିଶ୍ୱାସ କରିବିନି। ଶୁଣ, ଆରେ ମନୋଜ ପାଖରେ ପ୍ରମାଣ ଥାଇ ଆରେ ତମେ ଯେତେବେଳେ ବୋହୂକୁ ବେଶ୍ୟା ବୋଲି କହିପାରୁଛ, ତେବେ ମୋ ପାଖରେ ପ୍ରମାଣ ଥାଇ ଆରେ ତୁ ଗୋଟେ ଚରିତ୍ରହୀନ ବୋଲି କାହିଁକି ନ କହିବି? ନାଇଁ ଡାଡି, ନାଇଁ, ଏଠି ଭୁଲ ଟିକେ ହିସାବ କରାଯିବା ଦରକାର ନାହିଁ। ଡାଡି, ମୁଁ ପୁରା ଉତ୍ତପ୍ତ ସୂର୍ଯ୍ୟଙ୍କ ଚାରିପଟେ ଘୁରି ବୁଲୁଥିବା ଗୋଟେ ଛୋଟିଆ ଗ୍ରହ।
ପୂଜ୍ୟ ଦେବତା ହେଲେ ମଧ୍ୟ ଆରେ ସେମାନଙ୍କ ଦେହରେ ବି କଳଙ୍କ ଅଛି। ଆରେ ଯୋଉ ପରିବାରରେ ଶାଶୁଟା ବେଶ୍ୟାବୃତ୍ତି କରେ କଣ କହିଲ? ଆଉ ପୁଅଟା ବେଶ୍ୟାଳକୁ ଯାଏ, ଆରେ ସେ ପୁଣି ତ ଏ ଘରେ ରହିପାରନ୍ତି। ଆରେ ଯଦି ମୋ ବୋହୂଟା ବେଶ୍ୟାବୃତ୍ତି କଲା ଏ ଘରେ ରହିପାରିବନି କାହିଁକି? ତାମାନେ ତମେ କଣ କହୁଛ? ଯଦି ଯିବେ ଏ ମା ପୁଅ ଦିଟା ଯିବେ। ଧୋକା ମାରି ମୁଁ ତମକୁ ଏ ଘରୁ ବାହାର କରିଦେବି। ଚିହ୍ନି এই ଦେଖନ୍ତୁ ତା ବେଶ୍ୟାବୃତ୍ତିର ପ୍ରମାଣ। ଦେଖ କଣ আরে অমরনাথ চৌধুরী স্বপ্ন দেখুনি তো? আরে ମୋ ଘରର ବୋହୂଟା କଣ କଳଙ୍କିତ ହେଇପାରନ୍ତି? ଆରେ ମୋ ଅଖଣ୍ଡ ବିଶ୍ୱାସରେ ବିଷ ଦେବା ପୂର୍ବରୁ ଆରେ ମତେ ଡାଡି ଆପଣ ସେଦିନ ମୋ କଥାକୁ ଅବିଶ୍ୱାସ ଭାବି ଗୋଟେ ବେଶ୍ୟାକୁ କୁଳବୋଧର ମର୍ଯ୍ୟାଦା ଦେଲେ। ଏବେ ନିଜ ଆଖିରେ ଦେଖିଲେ ତ ଏ ବେଶ୍ୟାର ଅସଲ ରୂପଟା କଣ? ଏ ମନୋଜ, ଆରେ ତୋ ଡାଡିର ଅଖଣ୍ଡ ବିଶ୍ୱାସକୁ ତୁ ଆଜି ଭୁଲ ବୋଲି ପ୍ରମାଣିତ କରିଦେଲୁ। ନା ଏହା କେବେ ହୋଇପାରେ ନା। ଡାଡି, ଯଦି ପ୍ରମାଣକୁ ଆପଣ ପ୍ରତ୍ୟାଖ୍ୟାନ କରୁଛନ୍ତି ତାହେଲେ ଠିକ ଅଛି, ମୋର କିଛି କହିବାର ନାହିଁ। ହେଲେ ଗୋଟିଏ କଥା ମନେ ରଖନ୍ତୁ ଡାଡି, ଆପଣ ଏ ଘରର ମୁରବୀ ବୋଲି ଆପଣଙ୍କ ସବୁ ନିଷ୍ପତ୍ତିକୁ ମୁଁ ମାନି ନେବି, ଏଇଟା ମିଛ। ମୋର ଲାଷ୍ଟ ଡିସିସନଟା ଶୁଣି ନିଅନ୍ତୁ ଡାଡି, ଏ ଘରେ ମୁଁ ରହିବି ନହେଲେ ସେ ସତୀ ରହିବ। ତମେ ହଉଛ ଏ ଘରର ବଡ଼ ପୁଅ, ଏ ଚୌଧୁରୀ ବଂଶର ଉତ୍ତର ଅଧିକାରୀ। ତମେ ମା ପୁଅ ଭାଇ ସମସ୍ତେ ଏଇଠି ରୁହ। ତମେ ଯେତେବେଳେ ମିଛର କଳଙ୍କଟାକୁ ମୋ ମୁଣ୍ଡରେ ମୁଣ୍ଡେଇ ଦେଇଛ, ଡାଡି ଯେତେ ସତ ଚେଷ୍ଟା କଲେ ବି ସିଏ କେବେ ମୋ ଆଖିର ଲୁହକୁ ପୋଛି ପାରିବେନି। ବରଂ ଭଲ ହବ ମୁଁ ଏ ଘରୁ ଚାଲି ଯାଉଛି ମୁଁ। ଆରେ ତୋ ମମିଟା ମରିଗଲା ପରେ ଆରେ ତୋ ଡାଡି ତା ଆଖି ଦିଟା ମୋ ବୋହୂଟା ଏ ଘରକୁ ଆସିବା ପରେ ତୋ ଡାଡି ତା ଆଖି ଦିଟା ପୋଡ଼ି। ଆରେ ତୁ କଣ ଚାହୁ ତୋ ଡାଡିଟା ପୋଡ଼ି ଅନ୍ତ ହେଇଯାଉ? ଥାଉ, ଏ ଗୌତମ କିଛି କହିବା ଦରକାର ନାହିଁ। ତମେ ତ ଏ ଘରର ମୁରବୀ, କହୁନ ତମେ କୁହ। କଣ ନାମ? କଣ ନା? ମୁଁ କହୁଛି ମାନେ ଏଇଟା ଏ ଘରୁ ଯିବ। ଠିକ ଅଛି, ଆପଣମାନେ ଟିକେ ଚୁପ ହେଇଯାଆନ୍ତୁ। ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି। ମୁଁ ଚାଲିଯିବି। ଆରେ ବାବା କହିଦେ, ଏଇଟାକୁ ଡିଭୋର୍ସ କରିବନି କହିଦେ। ଆଉ ଛିଡ଼ା ହେଲୁ କାହିଁକି? ଶୁଣ, ଏ ଘରୁ ନ ଯାଅ ତାହେଲେ ମୁଁ ତମକୁ ଡିଭୋର୍ସ କରିବି। କଣ ଡାଡି ମ? ମୁଁ ଆପଣଙ୍କର ବୋହୂ ନୁହେଁ, ମୁଁ ଆପଣଙ୍କର ଝିଅ। ଯୋଉ ଭରସାରେ ଆପଣ ମତେ ଏ ଘରକୁ ନେଇ ଆସିଥିଲେ, ଆପଣ ମତେ ଏ ବୋହୂର ସ୍ୱୀକାର କରିଥିଲେ। ଭାବି ପାରୁଛନ୍ତି ଡାଡି,
ଆପଣଙ୍କ ପାଖରେ ଏ ସତୀଟା ଆଜି ହାର ମାନି ଯାଇଛି। ଆପଣ ବିଚାର କରିବା ପୂର୍ବରୁ ବରଂ ଭଲ ହବ ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ଚାଲି ଯାଉଛି ଡାଡି। ए गौतम, ए सुरता, ए मनोज, अरे अरे सबुदिन मु तम मान को आदेश दिए, अरे आज तम मान को पाखरे हाथ जोड़ुछि रे। जोड़ू था तमरी मान को कथा अनुचाई मो बहुटा गोटे बेश्या, तथापि मु ता बिना बची पाई। ता श्रेय ममतारू मते वंचित कले जीवी रे। मु कि तुम लाइफ को स्पॉइल करी परिबि बुझी पारुनी गोटे बेश्या पे आपण से व्याकुल कहीं हाँ घरर मुरबी जेतेबेले बेश्या को छाड़ीबा पई नाराज ताल आज आमे घर रहिबा काई की चलो एई मुहूर्त रे ए घर छाड़ी चली जिबा आ ए बुढ़ा से बहु को धरी थाई थाई आउ ताऊ। तमे समस्ते सुण, तम मानकर मंतव्य जुक्तियुक्त हेले आज मो जीवन रे मु आज प्रथम थर भूल करने को जाऊछि। अन्याय करने को जाऊछि। अरे केवल मो पाई नुह, मो परिवार पाई, मो संग्रह पाई। कहबो तो मातो स्वामीर मिछ अपवाद रे तू ए घर छाड़ी चली जीवु ना तो ससुर कथारे ए घरर मंगल पाई तो डाडीटार जीवन पाई ए घरे तू पड़ी रहिबु। डैडी ए बुढ़ा पुटा कोड़ तोर कोड़ टिकिए दया आसने जीवाकू तुमको मु मना करूनी हेले ए बुढ़ा बापाटा उपरे तुमे गुण दे चाली କଳଙ୍କରେ ପ୍ରଭାବିତ ହେଇ ମୁଁ ଏ ଘରୁ ଯେତେ ବି ଯିବାକୁ ଚାହୁଁଛି ଆପଣଙ୍କର ସ୍ନେହଟା ମୋତେ ବାନ୍ଧି ରଖୁଛି ଡାଡି। ଆପଣଙ୍କ ମମତା ମୋ ପାଦରେ ଶିକୁଳି ଭଳି ବାନ୍ଧି ରହୁଛି। ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଚାଲିଯାଅ। ଆଉ ୟାର ଶେଷ ପରିଣତି ଯାହା ବି ହଉ ତମେ ଗୋଟେ ବେଶ୍ୟା ହେଇପାରେ। ତମେ ତ ସ୍ୱାମୀ କଥାରେ ତୋର ବିଶ୍ୱାସ ନାହିଁ। ତାହେଲେ ମୁଁ ତମକୁ ଡିଭୋର୍ସ କରିବି। ତାହେଲେ ମୁଁ ବାପାଙ୍କ ବଦଳରେ ପାପ ପାଇବି। ହଉ ହେଲା ବାପକୁ ନେଇ ଏଇ ଘରେ ରହିଥା। ଆଉ ଶୁଣ ମୁଁ ତମକୁ ବି ସିଧା ସିଧା କହି ଦଉଛି ମୁଁ ବି ମୋ ପୁଅ ପାଇଁ ଭଲ ଝିଅଟା ଠିକ କରିବି। ଆଉ ତମରି ଆଖି ସାମ୍ନାରେ ମୋ ପୁଅକୁ ମୁଁ ବାହା ଦେବି। ଆଉ ମୁଁ ଦେଖିବି ଅମରନାଥ ଚୌଧୁରୀ ତମେ ମୋ ପୁଅର ଆଉ ମୋର କଣ କରିପାର। ଆଉ ଶୁଣ ଆଜିରେ ଯଦି ଏଇଟା ଏ ଘରୁ ନ ଯିବ ତାହେଲେ ତମ ଦି ଜଣଙ୍କ ଦେହରେ
କିରୋସିନ ଢାଳି ନିଆଁ ଲଗାଇଦେବି। ସେମାନେ ଚାଲିଗଲେ ଡାଡି, ତାଙ୍କୁ ଟିକେ ଅଟକାଉ ଡାଡି, ସେମାନେ ଚାଲିଗଲେ। আরে যাଆନ୍ତୁ ସେମାନେ। আরে ମୋ ଲକ୍ଷ୍ମୀ ପ୍ରତିଭା ବୋହୂକୁ ଯେତେବେଳେ କଳଙ୍କିତ କରିପାରୁଛ, ଡାଡି ଆରେ ସେ ଘରେ ରହିବା ଦରକାର ନାହିଁ। ନାଇଁ ଡାଡି, କାହିଁକି ଆପଣ ଏତେ କଷ୍ଟ ସହୁଛନ୍ତି? ମୁଁ ପରା ଗୋଟେ ପର ଝିଅ। କାହିଁକି ଡାଡି, କାହିଁକି? ମୁଁ ପରା ଗୋଟେ ଅନ୍ଧୁଡ଼ି ନଈ। ତମକୁ ମୋ ରାଣ ଡାଡି, ମୁଁ ଏ ଘରେ ଚାଲି ଯାଉଛି। ହେମା ତୁ ଏ କଣ କଲୁ? ତୁ ଏତେ ବଡ଼ ନିୟମଟା ପକେଇଦେଲୁ। ଚାଲି ଯା ଚାଲୁ। ଡାଡି, ମୁଁ ଗୋଟେ ନିରିମାଖି ଅନ୍ଧୁଣି ନଈଟିଏ। ଏ କଣ୍ଟା ବାଡ଼କୁ ନ ପାଇ ଆପଣଙ୍କ ଭରସାରେ ମୁଁ ବାଟ ଚାଲୁଥିଲି। ଏ ଅଭିଶପ୍ତ ଜୀବନକୁ ଆଉ ବଞ୍ଚିବି କାହିଁକି ଡାଡି? ଜୀବନର ପାହାଚରେ ମୁଁ ପୁରା ଦୁଃଖ ସହି ସାରିଲେଣି। ଏ ଆଖିର ଲୁହକୁ ମୋ ପଡ଼ତ କାନରେ ପୋଛି ସାରିଲେଣି। କାହିଁକି ନା ଏ ଲୁହଟା ପରା ଲୁହାଠାରୁ ବି ବେଶୀ ଓଜନ। ଏ ଅମାନିଆ ଆଖିଟା ଜମା ବି ବୋଲ ମାନୁନାହିଁ। ଏ ଅବୁଝା ଲୁହ ଗୁଡ଼ାକ